তে বৰ্তমান পাণিপাগ বিভাগ পক্ষু যা সূচনা মিলু সপ্তাহুমী বৰ্ষা জাৰি ৰ বেলেগ আপ্তাহে পৰ্যন্ত এই স্থিতি জাৰি ৰব তে দুই দুইটি লঘুচাপ প্ৰভাৱে আচন্ত সতৰ তাৰিখ যায় কেতিয়ক স্থান মধ্যম অৱল বৰ্ষা হ'ব বিশেষ কৰি দক্ষিণ ওড়িশাৰে অধিক বৰ্ষা হ'ব বুলি পাণিপাগ বিশেষজ্ঞ মানে পূৰ্বানুমান কৰি ତେବେ ଆସନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ଅତି ପ୍ରବଳ ବର୍ଷା ହେବ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତା'ସହିତ ଏହି ଚ୍ୟାନେଲ ଯଦି ନୂଆ କରି ଆସନ୍ତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟେ ଚିହ୍ନକୁ ଦବାଇ ଦିଅନ୍ତୁ ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳରେ ରହୁଥିବା ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶା ସମେତ ଅଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ଆଜି ବର୍ଷା ହୋଇଯାଇଛି ତେବେ ଲଘୁଚାପ ବଳୟ ସହ ଜନିତ ଘୂର୍ଣ୍ଣିବଳୟଟି ସମୁଦ୍ର ପତନ ଠାରୁ ସାତ ଦଶମିକ ଛଅ କିଲୋମିଟର ଉଚ୍ଚତାରେ ରହିଥିଲା ବେଳେ ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି ଅନ୍ୟପଟେ ମୌସୁମୀ ଟପ୍ ଲାଇନ୍ ଏବେ ଦକ୍ଷିଣ ଉପକୂଳ ଓଡ଼ିଶା ଉପସ୍ଥିତି ଲଘୁଚାପ ବଳୟର କେନ୍ଦ୍ର ଦେଇ ଗତି କରୁଛି ତେବେ ପାଣିପାଗର ଏହିସବୁ ନିୟାମକ ପ୍ରଭାବରେ ଆଜି ମଧ୍ୟ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିବ ଖାଲି ସେତିକି ନୁହେଁ ଆସନ୍ତା ପନ୍ଦର ତାରିଖ ଯାଏ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ତାହା ସହ ଧୀରେ ଧୀରେ ବର୍ଷାର ବିସ୍ତୁତି ମଧ୍ୟ ବଢ଼ିବ সেইপৰি পাণিপাহ কেন্দ্ৰ কৈছে আজি কলহী কন্ধম নোৱপা বলংগীৰ বৰগড় সোণপুৰ সম্বলপুৰ পুৰী জগতসিংপুৰ অনুগুণ কটক আদি জিলাৰে কেতিয়কস্থান প্ৰবল বৰ্ষা হৈ পাৰে সেইভাৱে আচন কালি মাজ কোৰাপুট নৱৰংপুৰ গজপতি আদি জিলাৰে প্ৰবলৰ অতি প্ৰবল বৰ্ষা হৈ পাৰে অৱশিষ্টাংশ জিলাৰে মধ্যম ধৰণৰ প্ৰবল বৰ্ষা হ'ব সেইপৰি পোন্ধৰ তাৰিখ যায় এইভাৱ বৰ্ষা জাৰি ৰপ বিজ্ঞান কেন্দ্ৰ কৰিছে